ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଗୋପାଳ ଦାସର ଆଜି ଆକ୍ଚୁଆଲି ରିମାଣ୍ଡ ଅବଧି ସରିଛି ତେଣୁ ଗୋପାଳ ଆଜି କୋର୍ଟରେ ହାଜର ହେବ ତେଣୁ ଗୋପାଳ ପାଇଁ ଆଜି ରହିଛି ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା କାରଣ ଆପଣ ଜାଣିଥିବେ କ୍ରାଇମ୍ବ୍ରାଞ୍ଚ ଗୋପାଳକୁ ତିନିଥର ଆକ୍ଚୁଆଲି ରିମାଣ୍ଡରେ ନେଲେଣି ଫାଷ୍ଟ ଚାରିଥର ତା'ପରେ ଚାରିଥର ତା'ପରେ ପାଞ୍ଚ ଥର ଆଜି ସେଇଟା ଏଣ୍ଡ ହେଉଛି ଗୋପାଳର ସମସ୍ତ ଡକ୍ୟୁମେଣ୍ଟ ଯେଉଁ କ୍ରାଇମ୍ବ୍ରାଞ୍ଚ ହାତରେ ଅଛି ସେସବୁ ଜିନିଷ ଆକ୍ଚୁଆଲି କୋର୍ଟରେ ସବମିଟ୍ ହେବ କଥା ଉଠୁଛି কালে গোপাল গুজরাট গান্ধীনগর রায়পুর এয়ারপোর্টে পৌঁছিছিল এয়ারপোর্ট আমি আমিপার রায়পুর এয়ারপোর্ট টাইট সিক্যুটি মধ্যে ঝারসুগুড়া তাড়টিয়া যে অলিস ষ্টেসন তো সেইটি বর্তমানে গোপাল লজ হয়েকি অবা সে পুলিশ ঠেসন্রি আজ তা হাজর করা হব কোটি না জেএমএফসি সি কিংবা আমি কোপার জুডিআল মাজিষ্ট্রেট ফার্স্ট ক্লা ঝারসুগুড়ে কথা রয়েছে ডিটেলস বুঝা পাই চেষ্টা কর দেখিপা আটিক নবদাস মর্ডর এক্যুজড গোপা দাস ব্যাক টু দ ঝারসুগুড়া আফটর পলিগ্রাফ এ নার্কো টেস্ট ইন দ গান্ধীনগর আমি কোপার যেত ওশার লা ফার্স্ট গোপাল গুজরাট যাওয়া পূর্বর গোপাল দুই প্রকার টেস্ট হয়ে সারি লা ফার্স্ট গোটে হয়েছিল কখন এল টেস্ট এল টেস্ট ইন দ সে ধরা টেস্ট তাপরে গোপাল হয়েছিল সাইকো আনালিস টেস্ট প্লস গুজরাট গান্ধীনগর দুইটা টেস্ট হয়েছিল যেটা কি পলিগ্রাফ টেস্ট নার্কু টেস্ট ସେ ଚାରିଟା ଯାକ ଟେଷ୍ଟରେ କ'ଣ ରେଜଲ୍ଟ ଆସିଛି ଆଜି ପର୍ଯ୍ୟନ୍ତ ସେଇଟାକୁ ଆମେ କହିପାରିବା କ୍ରାଇମ୍ବ୍ରାଞ୍ଚ ଆକ୍ଚୁଆଲି ସାର୍ବଜନୀନ କରିନାହିଁ କିମ୍ବା କୌଣସି ମିଡ଼ିଆ ସାମ୍ନା ଅଲଗା ସାମ୍ନାରେ ରଖିନାହିଁ କାରଣ କ'ଣ ନା ଏଇଟା ଯେହେତୁ କେସ୍ଟା କଣ୍ଟିନ୍ୟୁ ଚାଲିଛି ତ ସେଇଟା ଆଜି ଆମେ କହିପାରିବା ଜଡ଼ିସିଆଲ୍ ମାଜିଷ୍ଟ୍ରେଟ୍ ଫାଷ୍ଟ କ୍ଲାସ୍ ଯେଉଁ ଝାରସୁଗୁଡ଼ା ଅଛନ୍ତି ସେ କୋର୍ଟ ସାମ୍ନାରେ ଆଜି ପ୍ରେସ୍ କରିବ କ୍ରାଇମ୍ବ୍ରାଞ୍ଚ ତେଣୁ ଚାରିଟା ଯାକ ରିପୋର୍ଟରେ କ'ଣ କ'ଣ କଥା ଅଛି ପ୍ଲସ୍ ଅଲଗା ଯେଉଁ ପ୍ରକାର ସବୁତ କିମ୍ବା ଆମେ କହିପାରିବା ଯେଉଁ ଡେମୋ ଦେଖାଇଥିଲା ଗୋପାଳ ସମସ୍ତ କଥା ଯେଉଁ ଅଛି ଆଜି ସେସବୁ ଜିନିଷ ଜଜ୍ ସାମ୍ନାରେ କ୍ରାଇମ୍ବ୍ରାଞ୍ଚ ରଖିବ ଏସବୁ ଶୁଣିଲା ପରେ ଜଜେସ୍ ଡିସାଇଡ଼୍ କରିବେ କି ଗୋପାଳକୁ ଆଉ ଥରେ ଆମେ କହିପାରିବା ରିମାଣ୍ଡରେ ନିଆ ହେବ କ୍ରାଇମ୍ବ୍ରାଞ୍ଚ ଦ୍ଵାରା ୟା ଫିରି ଜଡ଼ିସିଆଲ୍ କଷ୍ଟଡ଼ିକି ପଠାହେବ ଇନ୍ ଦ ସେନ୍ସ ଜେଲ୍ ପଠାହେବ କାରଣ ଏ ଜିନିଷ ଏସବୁ ଜିନିଷ ସରିଲା ପରେ ତାପରେ ପୁଣି ଗୋପାଳ ଏଗେନଷ୍ଟରେ ଟ୍ରାଏଲ୍ ଷ୍ଟାର୍ଟ ହେବ ତାପରେ ଯାଇକି ଏକ୍ୟୁଜଡ଼୍ ହେବ ତେଣୁ ସବୁଠାରୁ ବଡ଼ ଦିନ ଗୋପାଳ ପାଇଁ ଆଜି ରହିବ କି ସବୁ ଡକୁମେଣ୍ଟସ୍ ଯେତେବେଳେ କ୍ରାଇମ୍ବ୍ରାଞ୍ଚ ସବମିଟ୍ କରିବ ପୋଲିସ୍ ସରି ଜଜେସ୍ ଆଗରେ କୋର୍ଟ ଆଗରେ ତ ସେ କେଉଁଠିରେ ଡିସାଇଡ଼୍ ହେବ ତ ଗୋପାଳ ଆକ୍ଚୁଆଲି କେଉଁ ଭଳିଆ ଆପର ପରିସ୍ଥିତି ହେବ ଅଫ୍କୋର୍ସ ଆପଣଙ୍କର ମତାମତ ଲେଖନ୍ତୁ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର